नमस्कार दर्शक बंधु आपण समस्त को मो चैनल को पुणी थे स्वागत करुच्ची। दर्शक बंधु माँ लक्ष्मी कहते जो घर मुख्य द्वार यही सातटी जिनिस थाए से ही घरे माँ लक्ष्मी बास निश्चय रही थाए। केबे भी सही घर दुख दरिद्रता प्रवेश करि न थाए। सही घरे सबु बेले देवतांकर बास रही थाए। एमिति किछि जिंस अछि जहाँ आपण घरर मुख्य द्वार रखिबा द्वारा आपणक घर को सुख समृद्धि आकर्षित होई आसी थाए। कौनसी नकारात्मक वातावरण नकारात्मक एनर्जी आपणक घर भितर को प्रवेश करि पारि न थाए। एमिति किछि जिनिस आपणको आपणक घरर मुख्य द्वार रखिबा दरकार। दर्शक बंधु आपण माने ओडिया रे गोटे कथा सुनिथिबे, गाँ सुंदर धोबा तुठरू, अर्थात आपणक घरर गाँर मुख्य जो पोखरी थिबो ସେହି ପୋଖରୀର ସୌନ୍ଦର୍ଯ୍ୟରୁ ଆପଣ ଜାଣିପାରିବେ ଯେ ଏହି ଗାଁରେ କେତେ ନିର୍ମଳତା ବା କେତେ ଶୁଦ୍ଧତା ଅଛି। ସେଥିପାଇଁ ତ ଗାଁର ମୁଖ୍ୟକୁ ଗାଁର ମନ୍ଦିର ଗାଁର ମୁଖ୍ୟ ଏଣ୍ଟ୍ରାନ୍ସକୁ ସବୁବେଳେ ସଫା ସୁତୁରା ରଖାଯାଏ। ପ୍ରତ୍ୟେକଙ୍କ ଘର ଦେଖନ୍ତୁ, ଘରର ମୁଖ୍ୟ ଦ୍ୱାର ଯେତେ ସଫା ସୁତୁରା ଥିବ ସେ ଘର ଭିତରର ଲୋକମାନଙ୍କର ଚିନ୍ତାଧାରା କେତେ ସୁନ୍ଦର ଆପଣ ଜାଣିପାରିବେ। ଯେଉଁ ଘରର ମୁଖ୍ୟ ଦ୍ୱାର ଅସନା ଥାଏ ସେହି ଘରକୁ କେବେ ବି ଲକ୍ଷ୍ମୀଙ୍କର ବାସ ରହିନଥାଏ। ଯେଉଁ ଘରର ମୁଖ୍ୟ ଦ୍ୱାରକୁ ମହିଳାମାନେ ସଫା ସୁତୁରା ନ କରନ୍ତି ସଜାନ୍ତି ନାହିଁ ସେହି ଘରେ କେବେ ବି ଲକ୍ଷ୍ମୀଙ୍କର ବାସ ରହିନଥାଏ। କେତେ କଣ କରୁଛନ୍ତି ନା କରନ୍ତୁ, କିନ୍ତୁ ଘରର ମୁଖ୍ୟ ଦ୍ୱାରରେ ଆପଣ ଅସନା କରୁଛନ୍ତି। ଆପଣ ଘରର ମୁଖ୍ୟ ଦ୍ୱାରରେ ଯଦି ଏହି ସାତଟି ଜିନିଷ ରଖିବେ ଆପଣଙ୍କ ଘରେ ମା ଲକ୍ଷ୍ମୀ ନିଶ୍ଚୟ ବିରାଜମାନ କରିବେ। ଏବଂ ଘରର ମୁଖ୍ୟ ଦ୍ୱାରରେ ଏମିତି କେଉଁ ଜିନିଷ ରଖିବେ ନାହିଁ ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପାଇବେ ନାହିଁ। ୟା ଉପରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ୟାର ଉପକାରିତା ପାଇପାରିବେ। ଏବେ ଦର୍ଶକ ବନ୍ଧୁ ଘରର ମୁଖ୍ୟ ଦ୍ୱାର, ଆମ ଘରର ମୁଖ୍ୟ ଦ୍ୱାର ଯେପରି ଆମ ଘରର ମୁରବୀ ଯଦି ଠିକ୍ ଥିବେ ଘର ନିଶ୍ଚୟ ଭଲରେ ରହିବ। ସେହି ଘରେ କେବେ ବି ଅନ୍ୟାୟ ହେବ ନାହିଁ, ନା ବୋହୂ ପ୍ରତି ନା ଶାଶୁ ପ୍ରତି ନା ଝିଅ ପ୍ରତି ନା ପୁଅ ପ୍ରତି। ସେମିତି ଘରର ମୁଖ୍ୟ ଦ୍ୱାର ଯଦି ମଜବୁତ ଥିବ ସୁନ୍ଦର ଥିବ ସେହି ଘରର ସମୃଦ୍ଧିକୁ କେହି ରୋକିପାରିବେ ନାହିଁ। କିଛି ଜାଣିବା କଥା ଯାହାକି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏହି ଭିଡ଼ିଓକୁ ଦେଖି ସାରିବା ପରେ ଥରୁଟିଏ ନିଜ ମୁଖ୍ୟ ଦ୍ୱାରକୁ ଚେକ୍ କରନ୍ତୁ କ'ଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ଏହି ସବୁ ଭୁଲ ହେଉନି ତ। ଦର୍ଶକ ବନ୍ଧୁ ପ୍ରଥମେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କଣ୍ଟା ଜାତୀୟ ବୃକ୍ଷ ରଖିବେ ନାହିଁ। ଘରର ମୁଖ୍ୟ ଦ୍ୱାରର କବାଟ ଯେତେବେଳେ ଆପଣମାନେ ଖୋଲିବେ ଏହା ଭିତର ପଟକୁ ଆସୁଥିବ। ଘରର ମୁଖ୍ୟ ଦ୍ୱାରର କବାଟ 2 ଫାଳ ବାଲା କବାଟ ରଖିବେ ସବୁବେଳେ। ଚତୁର୍ଥ ନିୟମଟି ଘରର ମୁଖ୍ୟ ଦ୍ୱାରରେ ବା ଦ୍ୱାର ବନ୍ଧରେ ଏରୁଣ୍ଡି ବନ୍ଧରେ ଛିଦ୍ର ହେବ ନାହିଁ। କୌଣସି ପ୍ରକାରର ଛିଦ୍ର ଭଙ୍ଗା ଭଙ୍ଗି ହେବ ନାହିଁ। ଯଦି ଭାଙ୍ଗି ଯାଇଛି ଛିଦ୍ର ହୋଇଯାଇଛି ଏହାକୁ ରିପେୟାର କରିଦେବେ। ତାପରେ ନିୟମଟି ଏହାଟେ ଯେ ଘରର ମୁଖ୍ୟ ଦ୍ୱାରରେ କେବେ ବି ବୁଢ଼ିଆଣୀ ଜାଲି ଏମିତିରେ ଡଷ୍ଟ ଯଦି ହୁଏ ବୁଢ଼ିଆଣୀ ଜାଲି ଆପେ ଆପେ ଆସିଯାଏ ବା ସେମାନେ କରିଦିଅନ୍ତି। ଯଦି ଆପଣ ବାରମ୍ବାର ସଫା ରଖୁଥିବେ ଟିକେ ଏହା ନିଶ୍ଚୟ ସଫା ରହିବ। ଘରର ମୁଖ୍ୟ ଦ୍ୱାରର କବାଟ ଡଷ୍ଟ କରି ରଖିଛନ୍ତି କି? ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଗୋଟିଏ ଚିନ୍ତାଧାରା ଆପଣମାନେ ଜାଣନ୍ତି ସବୁ ସଫା କରିବେ କିନ୍ତୁ ଘରର ମୁଖ୍ୟ ଦ୍ୱାରକୁ ସଫା କରିବେ ନାହିଁ। ଆପଣମାନେ ବି ଏମିତି ହିଁ କରୁଥିବେ। ସପ୍ତାହରେ ଗୋଟିଏ ଦିନ ଘରର ମୁଖ୍ୟ ଦ୍ୱାରକୁ ପୋଛା ଲଗାନ୍ତୁ। ଗୋଟିଏ କପଡ଼ାରେ ଘରର ମୁଖ୍ୟ ଦ୍ୱାରର କବାଟକୁ ଥରୁଟିଏ ପୋଛି ଦିଅନ୍ତୁ। ଝରକାରେ ଯେଉଁ ଡଷ୍ଟ ଲାଗିଛି ଏହାକୁ ବି ସଫା ସୁତୁରା ରଖନ୍ତୁ। ଏବେ ଦର୍ଶକ ବନ୍ଧୁ ଏହା ତ ଥିଲା ଘରର ମୁଖ୍ୟ ଦ୍ୱାରର କିଛି ଯାହାକି ଆପଣମାନେ ଭୁଲ କରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଘରର ମୁଖ୍ୟ ଦ୍ୱାରରେ କେଉଁ ଜିନିଷ ସବୁ ଆପଣମାନେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପାଇପାରିବେ। ପ୍ରଥମରେ ଘରର ମୁଖ୍ୟ ଦ୍ୱାରରେ ଯେଉଁ ଘରର ମୁଖ୍ୟ ଦ୍ୱାରରେ ସବୁବେଳେ ରଙ୍ଗୋଲି ପଡ଼ିଥାଏ ମା ଲକ୍ଷ୍ମୀଙ୍କର ପାଦପଦ୍ମ ସବୁବେଳେ ଅଙ୍କନ କରାଯାଇଥାଏ ସେହି ଘରୁ କେବେ ବି ମା ଲକ୍ଷ୍ମୀ ଯାଆନ୍ତି ନାହିଁ। ଆପଣ ଷ୍ଟିକର ଲଗାନ୍ତୁ, ତାଠୁ 100 ଗୁଣା ଭଲ ହବ ଯଦି ଆପଣ ପ୍ରତିଦିନ ମା ଲକ୍ଷ୍ମୀଙ୍କର ପାଦପଦ୍ମକୁ ସକାଳୁ ସକାଳୁ ନିଜ ଘରର ମୁଖ୍ୟ ଦ୍ୱାରରୁ ସକାଳୁ ଉଠୁ ଉଠୁ ପାଣି ସିଞ୍ଚନ କରିବେ, ସଫା କରିବେ। ତାପରେ ପାଣି ସିଞ୍ଚନ ପରେ ଝାଡ଼ୁ ଲଗାଇବେ।
ତାପରେ ଯଦି ଆପଣ ସବୁବେଳେ ଡେଲି ଧୋଉଛନ୍ତି ଏହା ତ ବହୁତ ଭଲ କଥା। ଧୋଇଦେବେ। ଧୋଇ ସାରିବା ପରେ ମା ଲକ୍ଷ୍ମୀଙ୍କର ପାଦ ପଦ୍ମ କିମ୍ବା ରଙ୍ଗୋଲି ନିଶ୍ଚୟ ଅଙ୍କନ କରିବେ। ପ୍ରତ୍ୟେକ ଗୃହିଣୀଙ୍କର ଗୋଟିଏ ଇଚ୍ଛା ଥାଏ ଯେ ମା ଲକ୍ଷ୍ମୀଙ୍କ ଦୟାରୁ ଆମ ଶଙ୍ଖା ସିନ୍ଦୁର ବଜ୍ର ହବ ଏବଂ ଘରରେ ସମୃଦ୍ଧି ହବ, ସ୍ୱାମୀଙ୍କର ଦୀର୍ଘାୟୁ, ଛୁଆମାନଙ୍କର ଉନ୍ନତି, ଏସବୁ ଗୋଟିଏ ଜିନିଷ ଉପରେ ନିର୍ଭର କରିଥାଏ। ତେଣୁ ଯଦି ଆପଣମାନେ ଏମିତି କାମ କରିବେ ନିଶ୍ଚୟ ଆପଣଙ୍କ ଜୀବନରେ ସମୃଦ୍ଧି ଫେରି ଆସିବ। ଦ୍ୱିତୀୟ ଜିନିଷଟି କ'ଣ ଅଟେ ଯେ ନିଜ ଘରର ମୁଖ୍ୟ ଦ୍ୱାରରେ ଏରୁଣ୍ଡି ବନ୍ଧ। ସେହି ଏରୁଣ୍ଡି ବନ୍ଧରେ ଯଦି ଆପଣଙ୍କର ଗରିବରୁ ଅତି ଗରିବ ଅଛି, ଚାହୁଁଛନ୍ତି ଏହାକୁ ଦୂର କରିବା ପାଇଁ, ହଳଦୀରେ 2 ପଟେ ସ୍ୱସ୍ତିକ କରିବେ, ଏରୁଣ୍ଡି ବନ୍ଧରେ କରିବେ, ଏରୁଣ୍ଡି ବନ୍ଧରେ, ଏବଂ ଏହା ପ୍ରତିଦିନ ଧୋଉଥିବେ ପୁଣି କରୁଥିବେ, ଧୋଉଥିବେ ପୁଣି କରୁଥିବେ। ପ୍ରତିଦିନ ସକାଳ ସମୟରେ ସକାଳ 9ଟା ପୂର୍ବରୁ ଏହି ପୂଜାକୁ କରିଦିଅନ୍ତୁ। ତୃତୀୟରେ, ଘରର ମୁଖ୍ୟ ଦ୍ୱାରରେ ବହୁତ ଲୋକଙ୍କର ଗୋଟିଏ କଥା ଥାଏ, ଘରେ କଳି ଝଗଡ଼ା ବହୁତ ହେଉଛି, ଭୂତ ପ୍ରେତର ବାଧା ରହୁଛି, ଘରେ କାହାର ବି ମନ ମିଶୁନାହିଁ, କରଜରେ ବୁଡ଼ି ବୁଡ଼ି ଚାଲିଲେଣି, ଏମିତି ସବୁ ଜିନିଷ ଯଦି ଆପଣଙ୍କ ଘରେ ହେଉଛି, ଆପଣ କ'ଣ କରନ୍ତୁ, ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ, ହନୁମାନଙ୍କର ପାଦରୁ ସିନ୍ଦୁର ଆଣିବେ, ପୂଜାରୀଙ୍କୁ କହିବେ ପାଦରୁ ସିନ୍ଦୁର ଦେବେ। ଏହାକୁ ଗୋଟିଏ ଲାଲ କପଡ଼ାରେ, ଛୋଟିଆ କପଡ଼ାରେ ବାନ୍ଧି କରି ନିଜ ଘରର ମୁଖ୍ୟ ଦ୍ୱାରରେ ଚିପକେଇ ଦେବେ। ମଙ୍ଗଳବାର ଦିନ ହିଁ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରକୁ ଭୂତ ପ୍ରେତ ବାଧା ରହିବ ନାହିଁ, କରଜ ରହିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ ଗୋଟିଏ କଥା କହୁଛି, ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କର ଫଟୋ ଘରେ ରଖିବା, ହନୁମାନଙ୍କର ସିନ୍ଦୁର ନିଜ ଘରର ମୁଖ୍ୟ ଦ୍ୱାରରେ ରଖିବା, ଯେତେବେଳେ ଆମେ ଏହିସବୁ କାମ କରିଥାଉ ସେତେବେଳେ ଆମ ସହିତ କିଛି ଖରାପ ହୋଇଥାଏ, ବହୁତ ବଡ଼ ହୋଇଥାଏ, ଖରାପ ହୋଇଥାଏ। ଆମେ ଭାବିଥାଉ ଯେ ଆମକୁ ହନୁମାନଙ୍କର ପୂଜାଟା ସୁଝିଲା ନାହିଁ ବା ଆମେ ଠିକ୍ସେ କଲେ ନାହିଁ, ହନୁମାନଙ୍କର ଫଟୋ ବିସର୍ଜନ କରିଦେଉଛେ, ହନୁମାନଙ୍କୁ ବିଶ୍ୱାସ କରିବା ଛାଡ଼ି ଦେଉଛେ। ଏମିତି ଯଦି ଆପଣମାନେ କରୁଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମ ଘରରେ ଯେଉଁ ନକାରାତ୍ମକ ଦୋଷ ଥାଏ ନା, ଯେତେବେଳେ ଆମେ ଗୋଟେ ଭଲ ଜିନିଷକୁ ଆମ ଘରକୁ ଆଣିଥାଉ ତାହା ପ୍ରବେଶ କରିବା ପାଇଁ ସେହି ନକାରାତ୍ମକ ଊର୍ଜା ଦେଇନଥାଏ। ସେଥିପାଇଁ ଆମ ଘର ଭିତରେ ବହୁତ କଳି ଝଗଡ଼ା ହୁଏ, ମାନହାନି, ବହୁତ ବଡ଼ ରୋଗ ଆସେ। ଏହା ମୁଁ ନିଜେ ବି ଅଙ୍ଗେ ଲିଭାଇଛି, ଅନୁଭବ କରିଛି। ଯେତେବେଳେ ଆପଣମାନେ ଜମା ବି ଡରିବେ ନାହିଁ, ଏମିତି ହେଉଛି ତ ହେଉଥାଉ, କିନ୍ତୁ ଆପଣ ଜମା ବି ଭୟ କରିବେ ନାହିଁ। ହନୁମାନଙ୍କ ସିନ୍ଦୁରକୁ ଯେମିତି ମଙ୍ଗଳବାର ଦିନ ଆଣିକରି ନିଜ ଘରର ମୁଖ୍ୟ ଦ୍ୱାରରେ ରଖିବା ପାଇଁ କହିଲି, ଏହାକୁ ନିଶ୍ଚୟ କରନ୍ତୁ ଥରୁଟିଏ। ଦେଖିବେ ଭୂତ ପ୍ରେତ, କରଜ, ରାଗ, ଈର୍ଷା, ଘରର ଚିଡ଼ଚିଡ଼ାପଣ ଏସବୁ ଯଦି ଲାଗି ରହୁଛି, କଳି ଝଗଡ଼ା, ବିନା କାରଣରେ କଳି ଝଗଡ଼ା ଲାଗି ରହୁଛି, ଏହା ନିଶ୍ଚୟ ଦୂର ହେବ। ଚତୁର୍ଥ ନିୟମଟି ଶୁଣି ରଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଘଣ୍ଟି ଲାଗିଥିବାର ତୋରଣ, ଆମ୍ବ, ଅଶୋକ ପତ୍ର ଲାଗିଥିବାର ଷ୍ଟିକର ସବୁ ଆସେ, ତୋରଣ, ସାଧାରଣତଃ ଘଣ୍ଟି ଲାଗୁଥିବାର ତୋରଣ, ଯାହାକି ପବନରେ ଯେମିତି ଆୱାଜ ଆସୁଥିବ, ଏହି ତୋରଣକୁ ନିଜ ଘରର ମେନ୍ ଏଣ୍ଟ୍ରାନ୍ସରେ ରଖନ୍ତୁ। ଏମିତି ଜିନିଷ ଆପଣ ଅନଲାଇନରୁ ବି କିଣିପାରିବେ କିମ୍ବା ଦୋକାନକୁ ଯାଇ ବି ଆପଣମାନେ ପାଇପାରିବେ, ଖୋଜିଲେ ନିଶ୍ଚୟ ମିଳିଯିବ। ଏହା ଲଗାଇବା ଦ୍ୱାରା କ'ଣ ହୋଇଥାଏ, ଯେତେବେଳେ ପବନରେ ଏହି ଘଣ୍ଟିର ଶବ୍ଦ ଆସେ ସେତେବେଳେ ଘର ଭିତରକୁ ଗୋଟିଏ ପଜିଟିଭ ଭାଇବ୍ରେସନ୍ ଆସେ, ଘରକୁ କୌଣସି ନକାରାତ୍ମକ ଊର୍ଜା ଆସେ ନାହିଁ। ସେଥିପାଇଁ ଘରର ମୁଖ୍ୟ ଦ୍ୱାରରେ ଘଣ୍ଟିର ତୋରଣ ଲଗାନ୍ତୁ, ବହୁତ ସୁନ୍ଦର ବି ଲାଗିବ ଏବଂ ଘର ପାଇଁ ବହୁତ ଭଲ ଅଟେ। ପଞ୍ଚମ ଜିନିଷଟି ଏହାଟେ ଯେ ଘରର ମୁଖ୍ୟ ଦ୍ୱାରରେ ହଳଦୀରେ ଯଦି ସ୍ୱାସ୍ତିକ ଅଙ୍କନ କରିବେ, ପୂଜା କରିସାରି ଆପଣ କ'ଣ କରିବେ, ଗୋଟିଏ ଭଲ ଦିନରେ ସବୁବେଳେ ସ୍ୱାସ୍ତିକ ଅଙ୍କନ କରୁଥିବେ, ଗୋଟିଏ ଭଲ ଦିନରେ, ତେବେ ଏହା ଘରକୁ ସୁଖ ସମୃଦ୍ଧି ପ୍ରାପ୍ତ କରିବ। ତାପରେ ନିୟମଟି ଜାଣି ରଖନ୍ତୁ, ଏହି ନିୟମଟି ପ୍ରତ୍ୟେକ ଶିବ ଭକ୍ତମାନେ, ଯଦି ଆପଣମାନଙ୍କ ଉପରେ ଭଗବାନଙ୍କର ବିଶ୍ୱାସ ଅଛି, ଏହି ଉପାୟକୁ ଥରୁଟିଏ କରନ୍ତୁ। ଯେକୌଣସି ବି ସୋମବାର ଦିନ ନିଜର ଘରର ମୁଖ୍ୟ ଦ୍ୱାରରେ ଆପଣମାନେ ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଏହାକୁ ଚନ୍ଦନରେ ଲେଖନ୍ତୁ। ଏହାକୁ ଲେଖିବା ଦ୍ୱାରା ନିଜ ଘରର ମୁଖ୍ୟ ଦ୍ୱାରରେ ମାସେ, 2 ମାସ, 6 ମାସ, ବର୍ଷେ ଲାଗିପାରେ, କିନ୍ତୁ ଆପଣଙ୍କ ଘରକୁ ସମୃଦ୍ଧି ଏମିତି ଆସିବ, ଘରର ଉନ୍ନତି ଏମିତି ହେବ, ବିଶ୍ୱାସ କରିପାରିବେ ନାହିଁ। ଘରକୁ ଏମିତି ଗୋଟେ ପରିବର୍ତ୍ତନ ଆସିଯିବ, ଆପଣ ଭାବିପାରିବେ ନାହିଁ, କେଉଁ ନା କେଉଁ ଆଡ଼ୁ କେମିତି ନା କେମିତି ରାସ୍ତା ଖୋଲୁଥିବ, ଭଲ କାର୍ଯ୍ୟ ହେଉଥିବ, ଆପଣଙ୍କୁ ଭଲ ବୁଦ୍ଧି ମିଳିବ, ଘରର ସବୁ ଜିନିଷ ଭଲ ହିଁ ହେବ।
ଦର୍ଶକ ବନ୍ଧୁ ଭଗବାନଙ୍କ ଉପରେ ଭରସା ରଖି ଥରୁଟିଏ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ନିଜ ଘରର ମୁଖ୍ୟ ଦ୍ୱାରରେ ସୋମବାର ଦିନ ଚନ୍ଦନରେ ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ନିଶ୍ଚୟ ଲେଖନ୍ତୁ। ତାପରେ ଆପଣମାନେ ନିଜେ ଅନୁଭବ କରିବେ ଯେ ଏହି ନାମର କେତେ ଶକ୍ତି ଅଛି। ବିଶ୍ୱାସରେ ଥରୁଟିଏ ନିହାତି ଲେଖନ୍ତୁ। ତାପରେ ନିୟମଟି ଏଇଆ ଅଟେ ଯେ ଘରର ମୁଖ୍ୟ ଦ୍ୱାରରେ ଶୁଭ ଲାଭ ବି ଲେଖନ୍ତୁ। ସ୍ୱାସ୍ତିକ ସହିତ ଶୁଭ ଲାଭ ବି ଲେଖନ୍ତୁ। ଷ୍ଟିକର ଚିପକେଇବା ସହିତ ନିଜେ ଲେଖିବା ସବୁଠାରୁ ଶୁଭ ଅଟେ। ସବୁବେଳେ ଗୋଟିଏ ଭଲ ଦିନରେ ଏହାକୁ ଲେଖନ୍ତୁ। କେବେ ବି ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ରଖିବେ ନାହିଁ। ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତି, ଯେତେବେଳେ ମୁଖ୍ୟ ଦ୍ୱାରରେ ଚପଲ ଦେଖିଦିଅନ୍ତି ସେଇଠୁ ହିଁ ଫେରିଯାଆନ୍ତି। କେବେ ବି ମୁଖ୍ୟ ଦ୍ୱାରରେ ଚପଲ କଣ୍ଟା ଜାତୀୟ ବୃକ୍ଷ ରଖିବେ ନାହିଁ। ମେନ୍ ଡୋରକୁ ଯେତେ ସୁନ୍ଦର କରିବେ ସେତେ ସୁନ୍ଦର ହବ ଆପଣଙ୍କର ଜୀବନ। ତେବେ ଦର୍ଶକ ବନ୍ଧୁ ଆପଣମାନେ ଏହି ସବୁ ଜିନିଷ ନିଜ ଘରେ ନିଶ୍ଚୟ ରଖନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।